ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଗଜପତି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଘଟଣା। ମେଡିକାଲରେ ଉତ୍ତେଜନା, ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି। ମହୁମାଛି ଆକ୍ରମଣରେ ବାପ ଝିଅଙ୍କ ମୃତ୍ୟୁ। ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ ମହୁମାଛିର ଶିକାର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଭାରତୀୟ ମହାକାଶ ସଂଘର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସ୍ପେସ୍ରେ ଭାରତର କ୍ଷମତା ବୃଦ୍ଧି ଦିଗରେ କାମ କରିବ ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ। ମହାକାଶ ଶିଳ୍ପ ପ୍ରତିନିଧିଙ୍କ ସହ ମୋଦିଙ୍କ ଆଲୋଚନା। ସ୍ପେସ୍ ଷ୍ଟାର୍ଟଅପ୍ ଓ ଇନୋଭେଟରମାନଙ୍କୁ ମିଳିବ ପ୍ରୋତ୍ସାହନ। ଚାଷୀଙ୍କ ଟଙ୍କା ହଡପ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ମିଲର୍ସ ଜରିଆରେ ରାଜ୍ୟ ସରକାର ଖାଇଗଲେ 2200 କୋଟି। କେନ୍ଦ୍ର ଦେଉଥିବା ଟଙ୍କା ପାଉନାହାନ୍ତି ଚାଷୀ। ରାଜ୍ୟରେ 7000 ଚାଷୀଙ୍କ ଟୋକନ ଲ୍ୟାବ। ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ତଥ୍ୟଭିତ୍ତିକ ଅଭିଯୋଗ। ବାଣ୍ଟିବାକୁ ଆସିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ, କିନ୍ତୁ ଜନତାଙ୍କ ପ୍ରଶ୍ନରେ ହେଲେ ବାଟବଣା। ପୁରୀରେ ହଟହଟା ହେଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଲୋକ ପଚାରିଲେ କୁଆଡ଼େ ଗଲା ତମ ପକ୍କା ରାସ୍ତା। ପୁଣି ବିବାଦରେ ମାଲକାନଗିରି ପୋଲିସ, ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ଦେଖାଉଛନ୍ତି ଦବଙ୍ଗିରି। କେସ୍ରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଏତଲା ନ କରିବାକୁ ପକାଉଛନ୍ତି ଚାପ। ଆଦର୍ଶ ଥାନା ନାଁରେ ସଙ୍ଗୀନ ଅଭିଯୋଗ। ଶେଷରେ 13ରେ ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 15 ସୁଦ୍ଧା ପଶ୍ଚିମ ଉତ୍ତର ମୁହାଁ ଉପକୂଳ ଛୁଇଁବାର ସମ୍ଭାବନା। ସେପଟେ ଅଧା ଓଡ଼ିଶାରୁ ଗଲା ମୌସୁମୀ, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।